ଓମ୍ ନମଃ ଶିବାୟ। ଭଗବତ ଗୀତାରେ ଭଗବାନ କହିଛନ୍ତି ଯେ ତାଙ୍କର ଆବିର୍ଭାବ, ଜନ୍ମ ଏବଂ କର୍ମ ସବୁ ଦିବ୍ୟ ଅଟେ। ଯେ ଏସବୁକୁ ବୁଝିପାରେ, ବସ୍ତୁତଃ ସେ ସାଙ୍ଗେ ସାଙ୍ଗେ ଆଧ୍ୟାତ୍ମିକ ଜଗତ ବା ଦିବ୍ୟ ଜଗତକୁ ଯିବା ପାଇଁ ଉପଯୁକ୍ତ ହୋଇଯାଏ। ଭଗବାନଙ୍କ ଆବିର୍ଭାବ ବା ଜନ୍ମ ସାଧାରଣ ମାନବ ପରି ନୁହେଁ, କାରଣ ସାଧାରଣ ମାନବ ତା'ର ପ୍ରାରବ୍ଧ କର୍ମର ଫଳସ୍ୱରୂପ ବାଧ୍ୟ ହୋଇ ଏ ଭୌତିକ ଶରୀର ଗ୍ରହଣ କରେ। ଯେତେବେଳେ ଭଗବାନଙ୍କର ଆବିର୍ଭାବ ସମୟ ପରିପକ୍ୱ ହୋଇଗଲା, ସେତେବେଳେ ଗ୍ରହ ନକ୍ଷତ୍ରଙ୍କ ଅବସ୍ଥାନ ଶୁଭପ୍ରଦ ହୋଇଗଲା। ସେ ସମୟରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁର୍ଦିଗରେ ସର୍ବତ୍ର ଏକ ଶାନ୍ତି ସମୃଦ୍ଧିର ବାତାବରଣ ଖେଳେଇ ହୋଇଗଲା। ଶୁଭପ୍ରଦ ନକ୍ଷତ୍ରଗଣ ଆକାଶରେ ଦୃଶ୍ୟମାନ ହେଲେ ଏବଂ ପୃଥିବୀ ବକ୍ଷରେ ସମସ୍ତ ସହର ଓ ଗ୍ରାମରେ, ଗୋଚର ଭୂମିରେ ଏବଂ ସମସ୍ତଙ୍କ ମନରେ ସୌଭାଗ୍ୟର ସଂକେତ ପ୍ରକାଶ ପାଇଲା। ନଦୀଗୁଡ଼ିକ ଜଳପୂର୍ଣ୍ଣ ହୋଇ ବହିବାକୁ ଲାଗିଲେ ଏବଂ ହ୍ରଦଗୁଡ଼ିକ ପଦ୍ମ ପୁଷ୍ପରେ ସୁନ୍ଦର ରୂପେ ସଜ୍ଜିତ ହୋଇଗଲେ। ସୁନ୍ଦର ପକ୍ଷୀ ଓ ମୟୂରମାନଙ୍କ ଦ୍ୱାରା ଜଙ୍ଗଲ ପରିପୂର୍ଣ୍ଣ ହୋଇଗଲା। ସେମାନଙ୍କର ମଧୁର କାକଳି ଏବଂ ମୟୂର ମୟୂରୀମାନଙ୍କ ନୃତ୍ୟରେ ବଣଭୂମି ମୁଖରିତ ହୋଇଉଠିଲା। ଯେଉଁ ବ୍ରାହ୍ମଣଗଣ ଗୃହରେ ଅଗ୍ନିହୋତ୍ର କର୍ମ କରୁଥିଲେ, ସେମାନେ ଦେଖିଲେ ଯେ ସେମାନଙ୍କ ଗୃହମାନ ଯଜ୍ଞକର୍ମ ନିମିତ୍ତ ଅତ୍ୟନ୍ତ ସୁନ୍ଦର ହୋଇଉଠିଛି। ଅସୁର ରାଜାମାନଙ୍କ ଉପଦ୍ରବ ଯୋଗୁଁ ବ୍ରାହ୍ମଣମାନଙ୍କ ଗୃହରେ ଯଜ୍ଞକର୍ମ ପ୍ରାୟ ବନ୍ଦ ହୋଇସାରିଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଶାନ୍ତିରେ ଯଜ୍ଞାନୁଷ୍ଠାନ କରିବା ନିମିତ୍ତ ଏକ ସୁଯୋଗ ପାଇଲେ। ଯଜ୍ଞକର୍ମରୁ ବଞ୍ଚିତ ହୋଇଥିବାରୁ ବ୍ରାହ୍ମଣଗଣ ମନ, ବୁଦ୍ଧି ଓ କର୍ମରେ ବଡ଼ ଦୁଃଖିତ ହୋଇପଡ଼ିଥିଲେ, କିନ୍ତୁ ଠିକ୍ ଭଗବାନ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ସମୟରେ ସେମାନଙ୍କର ମନ ଆପେ ଆପେ ଆନନ୍ଦରେ ପୂରି ଉଠିଲା, କାରଣ ସେମାନେ ଶୁଣିପାରିଲେ ଯେ ଚାରିଆଡ଼େ ଭଗବାନ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ଧ୍ୱନିରେ ଆକାଶ ପ୍ରତିଧ୍ୱନିତ ହେଉଅଛି। ସ୍ୱର୍ଗରେ ଦେବତାମାନେ ସେମାନଙ୍କ ସ୍ତ୍ରୀ ଓ ଅପ୍ସରାମାନଙ୍କ ସହ ନୃତ୍ୟ କରିବାକୁ ଲାଗିଲେ। ସିଦ୍ଧ ମହାତ୍ମା ଏବଂ ପ୍ରସିଦ୍ଧ ଦେବତାଗଣ ଖୁବ୍ ଆନନ୍ଦରେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଯେତେବେଳେ ସବୁକିଛି ଏହି ପ୍ରକାରେ ସୁବ୍ୟବସ୍ଥିତ ହୋଇସାରିଥିଲା, ସେତେବେଳେ ସମସ୍ତ ଜୀବ ହୃଦୟରେ ଥିବା ଭଗବାନ ବିଷ୍ଣୁ ଅନ୍ଧକାର ରାତ୍ରିରେ ଦେବକୀଙ୍କ ସମକ୍ଷରେ ଆବିର୍ଭୂତ ହେଲେ। ବସୁଦେବ ଦେଖିଲେ ଯେ ଚତୁର୍ଭୁଜ ବିଶିଷ୍ଟ ଏକ ଆଶ୍ଚର୍ଯ୍ୟଜନକ ଶିଶୁ ଜନ୍ମ ହୋଇଛି। ତାର ଚାରି ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଛି। କୌସ୍ତୁଭ ମାଳା ପରିଧାନ କରିଛି। ପୀତବର୍ଣ୍ଣର ରେଶମ ବସ୍ତ୍ର ପରିଧାନ କରିଛି। ଅତି ଉଜ୍ଜ୍ୱଳ ଘନକୃଷ୍ଣ ମେଘ ବର୍ଣ୍ଣରେ ରଞ୍ଜିତ ହୋଇ ସେ ଆବିର୍ଭୂତ ହୋଇଛି। ସେ ବୈଦୁର୍ଯ୍ୟ ପ୍ରସ୍ତର ଖଚିତ ଏକ ଶିରସ୍ତ୍ରାଣ ଧାରଣ କରିଛି। ତାର ସମୁଦାୟ ଶରୀର ଅତି ମୂଲ୍ୟବାନ ତାଟଙ୍କ, କୁଣ୍ଡଳ ପ୍ରଭୃତି ନାନା ଅଳଙ୍କାରରେ ଭୂଷିତ ହୋଇଅଛି ଏବଂ ତାର ମସ୍ତିଷ୍କରେ ଅତି ଘନ କେଶଗୁଚ୍ଛ ଅଛି। ଶିଶୁଠାରୁ ଅସାଧାରଣ ଲକ୍ଷଣମାନ ଦେଖି ବସୁଦେବ ଅତି ଆଶ୍ଚର୍ଯ୍ୟ ହୋଇଗଲେ। ଏକ ନବଜାତ ଶିଶୁ କିପରି ଏପରି ସୁନ୍ଦର ଭାବରେ ଆଭୂଷିତ ହୋଇପାରେ? ତେଣୁ ସେ ବୁଝିପାରିଲେ ଯେ ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଆବିର୍ଭୂତ ହୋଇଛନ୍ତି ଏବଂ ସେ ଏ ଘଟଣାରେ ଅତ୍ୟନ୍ତ ଭାବବିହ୍ୱଳିତ ହୋଇପଡ଼ିଲେ। ବାରମ୍ବାର ବସୁଦେବ ଶିଶୁକୁ ଦେଖିବାକୁ ଲାଗିଲେ ଏବଂ ସେ ଭାବିବାକୁ ଲାଗିଲେ, ଏ ଶୁଭ ମୁହୂର୍ତ୍ତକୁ ସେ କିପରି ଉତ୍ସବ ରୂପେ ପାଳନ କରିବେ। ସେ ଭାବିଲେ, ସାଧାରଣତଃ ଯେତେବେଳେ ଏକ ପୁତ୍ର ସନ୍ତାନ ଜାତ ହୁଏ, ଲୋକମାନେ ଅତି ଆନନ୍ଦ ମହୋତ୍ସବ କରନ୍ତି। ମୋ ଗୃହରେ ଯଦିଓ ବନ୍ଦୀ ଅବସ୍ଥାରେ ଅଛି, ତଥାପି ଭଗବାନ ଜନ୍ମଗ୍ରହଣ କରିଛନ୍ତି। କେତେ ଲକ୍ଷ୍ୟବାର ମୁଁ ନିଜକୁ ପ୍ରସ୍ତୁତ କରିବି ଏ ଶୁଭ ଜନ୍ମୋତ୍ସବ ପାଳନ କରିବା ନିମିତ୍ତ? ଶ୍ରୀକୃଷ୍ଣଙ୍କର ଆବିର୍ଭାବୋତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ବସୁଦେବ ଏକ ଦାନ ମହୋତ୍ସବ ଅନୁଷ୍ଠାନ କରିବାକୁ ଇଚ୍ଛା କଲେ, କିନ୍ତୁ ସେ କଂସର ବନ୍ଦୀଶାଳାରେ ବନ୍ଦୀ ଅବସ୍ଥାରେ ଥିବାରୁ ଏହା ପାଳନ କରିବା ତାଙ୍କ ପକ୍ଷରେ ସମ୍ଭବପର ନଥିଲା। କେବଳ ମନେ ମନେ ସେ ସହସ୍ର ସହସ୍ର ଗାଭୀ ବ୍ରାହ୍ମଣମାନଙ୍କୁ ଦାନ କଲେ। ଯେତେବେଳେ ବସୁଦେବ ଭଲ ଭାବରେ ଜାଣିଲେ ଯେ ନବଜାତ ଶିଶୁ ହେଉଛନ୍ତି ସ୍ୱୟଂ ଭଗବାନ, ସେ ଯୋଡ଼ହସ୍ତ ହୋଇ ସାଷ୍ଟାଙ୍ଗ ପ୍ରଣାମ କଲେ ଏବଂ ତାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ବସୁଦେବଙ୍କର ଏ ପ୍ରାର୍ଥନା ପରେ ଶ୍ରୀକୃଷ୍ଣଙ୍କ ମାତା ଦେବକୀ ପ୍ରାର୍ଥନା କଲେ, ହେ ଭଗବାନ, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ହେ ଭଗବାନ, ମୁଁ ଆପଣଙ୍କୁ ଅନୁରୋଧ କରେ, ମୋତେ ଉଗ୍ରସେନର ପୁତ୍ର ନିଷ୍ଠୁର କଂସ ହସ୍ତରୁ ରକ୍ଷା କରନ୍ତୁ। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ମୋତେ ଏ ଭୀତପ୍ରଦ ଅବସ୍ଥାରୁ ଉଦ୍ଧାର କରନ୍ତୁ ପ୍ରଭୁ, କାରଣ ଆପଣ ସର୍ବଦା ଆପଣଙ୍କ ସେବକମାନଙ୍କୁ ରକ୍ଷା କରିବାକୁ ପ୍ରସ୍ତୁତ। ମା ଦେବକୀ ଉଦ୍ଧାର ନିମିତ୍ତ ଭଗବାନଙ୍କୁ ଏ ପ୍ରକାର ପ୍ରାର୍ଥନା କରି ସେ ମାତୃ ସୁଲଭ ସ୍ନେହ ପ୍ରକାଶ କରି କହିଲେ, ମୁଁ ବୁଝିପାରିଛି ଯେ ଆପଣଙ୍କର ଏ ଦିବ୍ୟ ରୂପକୁ ମୁନି ଋଷିମାନେ ସାଧାରଣତଃ ଧ୍ୟାନ ବଳରେ ଦେଖନ୍ତି। ତଥାପି ମୋର ଏ ଆଶଙ୍କା ଅଛି, କଂସ ଯେତେବେଳେ ଜାଣିବ ଆପଣ ଆବିର୍ଭୂତ ହୋଇଛନ୍ତି, ସାଙ୍ଗେ ସାଙ୍ଗେ ସେ ଆପଣଙ୍କର କ୍ଷତି କରିପାରେ। ତେଣୁ ମୁଁ ଅନୁରୋଧ କରେ, ଆପଣ ବର୍ତ୍ତମାନ ପାଇଁ ଆମ୍ଭମାନଙ୍କ ଭୌତିକ ଚକ୍ଷୁରୁ ଅଦୃଶ୍ୟ ହୋଇଯାଆନ୍ତୁ। ଅର୍ଥାତ୍ ଏକ ସାଧାରଣ ଶିଶୁ ରୂପ ଧାରଣ କରିବା ପାଇଁ ସେ ଭଗବାନଙ୍କୁ ଅନୁରୋଧ କଲେ। ଦେବକୀର ପ୍ରାର୍ଥନା ଶୁଣି ଭଗବାନ କହିଲେ, ହେ ମା, ସ୍ୱୟଂଭୁବ ମନୁଙ୍କ ଯୁଗରେ ମୋ ପିତା ବସୁଦେବ ଏକ ପ୍ରଜାପତି ରୂପରେ ବାସ କରୁଥିଲେ ଏବଂ ସେ ସମୟରେ ତାଙ୍କର ନାମ ଥିଲା ସୁପୁ ଏବଂ ତୁମ ନାମ ଥିଲା ପୁଷ୍ଟି ଏବଂ ତୁମେ ତାଙ୍କର ସ୍ତ୍ରୀ ଥିଲ। ସେ ସମୟରେ ଯେତେବେଳେ ବ୍ରହ୍ମାଜୀ ଜନସଂଖ୍ୟା ବୃଦ୍ଧି କରିବାକୁ ଇଚ୍ଛା କଲେ, ସେ ତୁମକୁ ସନ୍ତାନ ଉତ୍ପାଦନ କରିବାକୁ ଅନୁରୋଧ କଲେ। ତୁମେ ଇନ୍ଦ୍ରିୟ ନିଗ୍ରହ କରି କଠିନ ତପସ୍ୟା କଲ। ଉଭୟ ଦେବବର୍ଷ ଗଣନାରେ 12,000 ବର୍ଷ ଅତି କଠିନ ତପସ୍ୟା କଲ। ସେ ସମୟରେ ମଧ୍ୟ ମୁଁ ଠିକ୍ ଏହି ରୂପରେ ତୁମକୁ ସନ୍ତୁଷ୍ଟ କରିବା ପାଇଁ ତୁମ ସମକ୍ଷରେ ଆବିର୍ଭୂତ ହୋଇଥିଲି। ମୁଁ ତୁମକୁ ପଚାରିଥିଲି, କ'ଣ ତୁମେ ଇଚ୍ଛା କର, ମୋଠାରୁ ମାଗିନିଅ। ସେ ସମୟରେ ତୁମେ ମୋତେ ତୁମର ପୁତ୍ର ରୂପେ ଜନ୍ମ ନେବାକୁ ଇଚ୍ଛା କରିଥିଲ। ଯଦିଓ ତୁମେ ସ୍ୱୟଂ ମୋତେ ଦେଖିଥିଲ, ତଥାପି ତୁମେ ଏ ଭୌତିକ ବନ୍ଧନରୁ ପୂର୍ଣ୍ଣ ମୁକ୍ତି ନ ମାଗି ମୋର ଶକ୍ତି ପ୍ରଭାବରେ ତୁମେ ମୋତେ ତୁମର ପୁତ୍ର ରୂପେ ଜନ୍ମ ନେବାକୁ ମାଗିଥିଲ। ମୁଁ ତିନିଥର ତୁମର ପୁତ୍ର ରୂପେ ଜନ୍ମ ହେଲି। ଏଇ ବର ତୁମକୁ ଦେଇଥିଲି। ପ୍ରଥମ ଥର ମୁଁ ପୃଷ୍ଣି ଓ ସୁତପାଙ୍କ ପୁତ୍ର ରୂପେ ପୃଷ୍ଟି ଗର୍ଭ ନାମକ ଧାରଣ କରି ଜନ୍ମ ହୋଇଥିଲି। ମୋର ଦ୍ୱିତୀୟ ଜନ୍ମ ଅଦିତି ଓ କଶ୍ୟପଙ୍କ ପୁତ୍ର ରୂପେ ହେଲା। ସେତେବେଳେ ମୁଁ ଉପେନ୍ଦ୍ର ନାମ ଧାରଣ କରିଥିଲି ଏବଂ ବର୍ତ୍ତମାନ ତୃତୀୟ ଥର ପାଇଁ ମୁଁ କୃଷ୍ଣ ନାମରେ ଦେବକୀ ଓ ବସୁଦେବଙ୍କର ପୁତ୍ର ରୂପେ ଜନ୍ମ ହେଲି। ମୁଁ ସେଇ ପରମ ପୁରୁଷ ଭଗବାନ ପୁନର୍ବାର ଜନ୍ମ ନେଇଛି। ଏହା ତୁମର ହୃଦବୋଧ କରାଇବା ନିମିତ୍ତ ମୁଁ ବିଷ୍ଣୁ ରୂପରେ ଆବିର୍ଭୂତ ହୋଇଛି। ହେ ମୋର ପ୍ରିୟ ପିତା ମାତା, ତୁମ୍ଭେମାନେ ଅନେକ ଥର ମୋତେ ସନ୍ତାନ ରୂପେ ଅତି ଆଦର ଓ ସ୍ନେହରେ ପାଳନ କରିଆସିଛ। ସେଥିପାଇଁ ମୁଁ ତୁମ୍ଭମାନଙ୍କ ଉପରେ ଭାରି ଖୁସି ଏବଂ ଅତ୍ୟନ୍ତ କୃତଜ୍ଞ। ଏବଂ ମୁଁ ତୁମକୁ ନିଶ୍ଚିତ ଭାବରେ କହୁଛି ଯେ ତୁମ୍ଭେମାନେ ତୁମ୍ଭମାନଙ୍କର ଲକ୍ଷ୍ୟ ସାଧନରେ ପୂର୍ଣ୍ଣତା ଲାଭ କରିଥିବାରୁ ତୁମ୍ଭେମାନେ ଭଗବାନଙ୍କ ଧାମକୁ ଫେରିଯିବ। ମୁଁ ଜାଣେ ତୁମ୍ଭେମାନେ ମୋ ବିଷୟରେ ବେଶୀ ଚିନ୍ତିତ ଏବଂ କଂସକୁ ଭାରି ଭୟ କରୁଛ। ତେଣୁ ମୁଁ ବର୍ତ୍ତମାନ ତୁମକୁ ଆଦେଶ ଦେଉଛି ଯେ ମୋତେ ଶୀଘ୍ର ଗୋକୁଳକୁ ନେଇ ଯଶୋଦା ଜନ୍ମ କରିଥିବା କନ୍ୟା ସହିତ ପାଲଟାଇ ଆଣ। ପିତାମାତାଙ୍କ ସମ୍ମୁଖରେ ଏହି ପ୍ରକାରେ କହି ଭଗବାନ ଏକ ସାଧାରଣ ଶିଶୁ ରୂପ ଧାରଣ କଲେ ଏବଂ ନୀରବ ହୋଇଗଲେ। ଭଗବାନଙ୍କ ଦ୍ୱାରା ଅଭିଷ୍ଟ ହୋଇ ବସୁଦେବ ପୁତ୍ରକୁ ଏନ୍ତୁଡ଼ିଶାଳାରୁ ନେବାକୁ ଚେଷ୍ଟା କଲେ। ଠିକ୍ ସେହି ସମୟରେ ନନ୍ଦ ଯଶୋଦାଙ୍କର ଏକ କନ୍ୟା ଜାତ ହୋଇଥିଲା। ସେ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ଯୋଗମାୟା ଥିଲେ। ଅନ୍ତରଙ୍ଗା ଶକ୍ତି ଯୋଗମାୟାଙ୍କ ପ୍ରଭାବ ଯୋଗୁଁ କଂସ ରାଜପ୍ରସାଦର ସମସ୍ତ ଅଧିବାସୀ ଏବଂ ବିଶେଷ କରି ବନ୍ଦିଶାଳାର ପ୍ରହରୀଗଣ ଗଭୀର ନିଦ୍ରାରେ ଅଭିଭୂତ ହୋଇପଡ଼ିଲେ ଏବଂ ଯଦିଓ ସମସ୍ତ ଦ୍ୱାର ଖୁବ୍ ଦୃଢ଼ ଲୌହ ଶୃଙ୍ଖଳରେ ବନ୍ଦ କରାଯାଇଥିଲା, ତଥାପି ସେଗୁଡ଼ିକ ଆପେ ଆପେ ଫିଟିଗଲା। ରାତ୍ରି ଘନ ଅନ୍ଧକାରମୟ ଥିଲା ଏବଂ ଯେତେବେଳେ ବସୁଦେବ କୃଷ୍ଣଙ୍କୁ କୋଳରେ ଧରି ବାହାରି ପଡ଼ିଲେ, ସେ ସୂର୍ଯ୍ୟାଲୋକରେ ସବୁ ପରିଷ୍କାର ଦେଖିଲା ପରି ଦେଖିପାରୁଥିଲେ। ଚୈତନ୍ୟ ଚରିତାମୃତରେ କୁହାଯାଇଛି ଯେ ଶ୍ରୀକୃଷ୍ଣ ସୂର୍ଯ୍ୟାଲୋକ ସଦୃଶ ଏବଂ ଯେଉଁଠାରେ ଶ୍ରୀକୃଷ୍ଣ ଅଛନ୍ତି, ସେଠାରେ ଅନ୍ଧକାର ସହ ତୁଳନୀୟ ମାୟାଶକ୍ତି ରହିପାରିବ ନାହିଁ। ଯେତେବେଳେ ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇ ଯାଉଥିଲେ, ରାତ୍ରିର ଅନ୍ଧକାର ଦୂର ହୋଇଗଲା। ବନ୍ଦିଶାଳାର ସବୁ ଦ୍ୱାର ଆପେ ଆପେ ଖୋଲିଗଲା। ଠିକ୍ ସେହି ସମୟରେ ଆକାଶରେ ଘଡ଼ଘଡ଼ି ମାରି ଖୁବ୍ ବର୍ଷା ହେଲା। ଯେତେବେଳେ ବସୁଦେବ ବର୍ଷାରେ ତିନ୍ତି ଶ୍ରୀକୃଷ୍ଣଙ୍କୁ ନେଇଯାଉଥିଲେ, ସେତେବେଳେ ଶେଷଦେବ ନିଜର ଫଣା ବିସ୍ତାର କରି ବସୁଦେବଙ୍କର ମୁଣ୍ଡ ଉପରେ ଢାଙ୍କିଥିଲେ, ଯେପରିକି ବସୁଦେବ ବର୍ଷାରେ ତିନ୍ତିବେ ନାହିଁ। ବସୁଦେବ ଯମୁନା କୂଳକୁ ଆସିଲେ ଏବଂ ଦେଖିଲେ ଯେ ଉତ୍ତାଳ ତରଙ୍ଗମାନ ଉଠି ଯମୁନା ନଦୀ ଖୁବ୍ ଗର୍ଜନ କରୁଛି ଏବଂ ଯମୁନା ଗର୍ଭ ଫୁଲି ଉଠିଛି। ତଥାପି ସେ ଭୟଙ୍କର ଅବସ୍ଥାରେ ନଦୀ ବସୁଦେବଙ୍କୁ ଯିବା ପାଇଁ ବାଟ ଛାଡ଼ିଦେଲା, ଠିକ୍ ଯେପରି ଶ୍ରୀରାମଚନ୍ଦ୍ର ସେତୁ ବାନ୍ଧିଲା ବେଳେ ବିରାଟ ଭାରତ ମହାସାଗର ତାଙ୍କ ଯିବା ପାଇଁ ବାଟ ଛାଡ଼ି ଦେଇଥିଲା। ଏହି ପ୍ରକାରେ ବସୁଦେବ ନଦୀ ପାର ହେଲେ। ଅନ୍ୟ ପକ୍ଷରେ ସେ ଗୋକୁଳରେ ଅବସ୍ଥିତ ନନ୍ଦ ମହାରାଜାଙ୍କ ପ୍ରସାଦକୁ ଗଲେ। ସେଠାରେ ସେ ଦେଖିଲେ ଯେ ସମସ୍ତ ଗୋପାଳବୃନ୍ଦି ଗଭୀର ନିଦ୍ରାଭିଭୂତ ହୋଇପଡ଼ିଛନ୍ତି। ସେ ଯଶୋଦାଙ୍କ କକ୍ଷ ମଧ୍ୟରେ ନିଃଶବ୍ଦରେ ପ୍ରବେଶ କରିବାକୁ ସୁଯୋଗ ପାଇଲେ ଏବଂ ବିନା ବାଧାରେ ସେଠାରେ ପୁତ୍ରକୁ ରଖି ଯଶୋଦା କୋଳରୁ ନବଜାତ କନ୍ୟାକୁ ଆଣିଲେ। ବସୁଦେବ ପୁନର୍ବାର କଂସର ବନ୍ଦିଶାଳାକୁ ଫେରିଆସିଲେ ଏବଂ ଚୁପଚାପ ଦେବକୀ କୋଳରେ କନ୍ୟାକୁ ରଖିଦେଲେ। ସେ ପୁନର୍ବାର ଲୌହ ଶୃଙ୍ଖଳରେ ନିଜେ ନିଜ ହାତ ଗୋଡ଼ ବାନ୍ଧି ପକାଇଲେ, ଯେପରି କଂସ ଜାଣିପାରିବ ନାହିଁ ଯେ ଇତିମଧ୍ୟରେ ଏତେ ଘଟଣା ଘଟିଯାଇଛି। ମା ଯଶୋଦା ଜାଣିଥିଲେ ଯେ ଏକ ଶିଶୁ ଜନ୍ମ ହୋଇଛି, କିନ୍ତୁ ପ୍ରସବ ଯନ୍ତ୍ରଣା ଏତେ ଅଧିକ ହୋଇଥିଲା ଯେ ସେ ଅତ୍ୟନ୍ତ କ୍ଳାନ୍ତ ହୋଇ ଶୋଇପଡ଼ିଥିଲେ। ସେ ଯେତେବେଳେ ନିଦରୁ ଉଠିଲେ, ସେ ମନେ ପକାଇ ପାରିଲେ ନାହିଁ ଯେ ସେ ଏକ ପୁତ୍ର ଜନ୍ମ କରିଛନ୍ତି କି କନ୍ୟା ଜନ୍ମ କରିଛନ୍ତି। ଓମ୍ ନମଃ ଶିବାୟ।